ଖୁଦୁରୁକୁଣୀ ଭିଡ଼ିଓ ଆସିବାକୁ ଯାଉଛି ଆପଣମାନେ ସମସ୍ତେ ଦେଖନ୍ତୁ। ଆଉ ଆମମାନଙ୍କୁ ଆମେ ଏବେ ଗାଁ ବୁଲିବାକୁ ଆସିଛୁ ଖୁଦୁରୁକୁଣୀ ଚାନ୍ଦା ଆଦାୟ କରିବାକୁ। ତାପରେ ଆଗକୁ ଆମ ଖୁଦୁରୁକୁଣୀ ପୂଜା ହେବ। ଆପଣ ଦେଖିପାରିବେ ମିକି କେମିତି ଝଗଡ଼ା କରୁଛି ଚାନ୍ଦା ଆଦାୟ କଲା ବେଳକୁ ମିକି 5 ଟଙ୍କା ଦେବେ ବୋଲି କହୁଛନ୍ତି। ଚଲ ଦେଖିବେ। 5 ଟଙ୍କା ଆଉ ଆଗକୁ ଆମ ଗଣେଶ ପୂଜା ହେଉଛି। ଦେଖନ୍ତୁ ଠାକୁର ବି ଗଢ଼ା ହେଉଛନ୍ତି। ଦେଖନ୍ତୁ ଆମ ଗଣେଶ ଠାକୁର। ଏବେ ଚାନ୍ଦା ଆଦାୟ କରିବାକୁ କାକିଙ୍କ ଘରକୁ ଆଇଛୁ। ଆଉ ଚାନ୍ଦା ଆଦାୟ रुको जरा सबर करो। ମିକି ଟେ ଦେଖ ପଇସା ଆଦାୟ କରି ଗଣୁଛି।